Everyone, welcome back to my channel. ଇଏ ହେଉଛି ସଣ୍ଡେ ଦିନର ଭିଡ଼ିଓ, ଚିତଉ ଅମାବାସ୍ୟା ଦିନର। ତ ଭିଡ଼ିଓ କରି ଦେଇଥିଲି, କିନ୍ତୁ ବିଜି ଯୋଗୁଁ ଏଡ଼ିଟିଂ କରିକି ଅପଲୋଡ଼ କରିବା ଟିକେ ଲେଟ୍ ହେଇଗଲାଣି। ତ ଦେଖନ୍ତୁ, କେତେ ବଢ଼ିଆ ଚିତଉ ହେଇଛି। ଆଉ ଚାଉଳ, ନଡ଼ିଆ, ତା ସାଙ୍ଗରେ ମୁଁ ଆଡ଼୍ କରିଥିଲି କ୍ଷୀର, ଗୋଟେ ଗ୍ଲାସ୍ କ୍ଷୀର, ତା ସାଙ୍ଗରେ ତେଜପତ୍ର, ଆମର ଗୁଜୁରାତି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ପକେଇକି ବଢ଼ିଆ ସେ ଚିତଉ ବନେଇ ନେଇଥିଲି। ବଢ଼ିଆ ହେଇଥିଲା। ଦେଖନ୍ତୁ, କେତେ ଧଳା ଫରଫର ଆଉ ପରଫେକ୍ଟ ବି ମାନେ ସିଝିଥିଲା ନା କି କଞ୍ଚା ଥିଲା। ଆଉ ଥରେ ଥରେ ହୁଏନି, କିନ୍ତୁ ଏତେଟା ବଢ଼ିଆ ହେଇଥିଲା। ଚିତଉ କରିଛି ଆଉ ଦିନର ଥିଲା ପୋଟଳ ଆଳୁ ତରକାରୀ। ଏମିତିରେ ଆମେ ଖାଇ ନେଇଥିଲୁ ରାତିରେ। ତ ବଢ଼ିଆ ହେଇଥିଲା ଆମର ଏଇ ଚିତଉ। ତାପର ଦିନ ସକାଳୁ ଦେଖନ୍ତୁ, ତଳେ ନାଇଁକି ଆମ ପଡ଼ୋଶୀ ସିଏ ଡାଲି କିଛିଟା ରଖନ୍ତି ଚଢ଼େଇମାନଙ୍କୁ ଖାଇବା ପାଇଁ, କିଛି ନା କିଛି ଦାନା ପକାନ୍ତି। ତ ମୁଁ ବାଲକୋନି ଉପରେ ଗୋଟେ ରୋଟି ଥୋଇଛି। ସେ ଚଢ଼େଇ ତ ନୁହଁ, ପାରା। ପାରା ଗୁଡ଼ା ଆସି କେମିତି ତାର ଉପରେ ବସିଛନ୍ତି ଆଉ ମୁଁ ଭିଡ଼ିଓ ବନାଉଛି ବୋଲି ବାଲକୋନିକି ଆସୁନାହାନ୍ତି। ଧୀରେ ଧୀରେ ଆସିକି ସେ ରୁଟିଟା ନେବେ, ଖାଇବେ। ଟାଇମ୍ ହେଇଗଲାଣି 10ଟା। ମନ୍ଦିର ବାହାରୁଛି। ହାଇ, ମୁଁ ଏବେ ମନ୍ଦିର ଯାଉଛି ଆଉ ସବୁ କାମ ସାରିକି ଗାଧୋଇ ପାଧେଇ, ଏଇଟା ନୂଆ ଡ୍ରେସ୍ଟା, ଦେଖନ୍ତୁ କେମିତି ଦେଖାଯାଉଛି। ଶ୍ରାବଣ ମାସ ସୋମବାର ଯେହେତୁ, ଆଜି ମନ୍ଦିର ଦିନସାରା ଭିଡ଼ ରହିବ। ସନ୍ଧ୍ୟାବେଳକୁ ଭଜନ କୀର୍ତ୍ତନ ବି ହେବ। ତ ମୁଁ ଆସିପାରେନି, ଯାହା ସକାଳେ ଆସେ। ତ ଦେଖନ୍ତୁ, ଏମିତି ଲାଗି ରହିବ ଦିନସାରା ଭିଡ଼। ପ୍ରଥମେ ଆସି ପୂଜା କରିସାରିଲିଣି। ପୂଜା କରିସାରିକି ଏବେ ବସିଛି। ବସିକି ଟିକେ ଭିଡ଼ିଓ ବନେଇ ନେଉଛି। ମୋତେ ବହୁତ ଭଲ ଲାଗେ ମନ୍ଦିର ବେଢ଼ାରେ ବସିବା ପାଇଁ ଆଉ ମାନେ ବହୁତ ମାନେ ଆତ୍ମାକୁ ଶାନ୍ତି ଲାଗେ। ଆଉ ସବୁଆଡ଼େ ତ ସବୁବେଳେ ବିଜି ଲାଇଫ୍, କିନ୍ତୁ ମନ୍ଦିର ଯାଇକି ଥରେ ବସିବା, ମନ୍ଦିର ଅଗଣାରେ ଥରେ ବସିକି ରହିବା ଆଉ ଯାହା ବି କିଛି ଟାଇମ୍ ବିତେଇବା, ସେଠି ବହୁତ ଶାନ୍ତି ଲାଗେ। ତ ସେଥିପାଇଁ ମୁଁ ବସିଛି। ଲେଡ଼ିଜ୍ ମାନେ ବି ଏଠି ବସିଛନ୍ତି ଆଉ ଯିଏ ଯେଉଁ ମନ୍ତ୍ର ପାଠ କରିବା କଥା କରୁଛନ୍ତି। ଏଠି ସବୁ ପାଖରେ ମନ୍ଦିର, ମାନେ ସବୁ ଠାକୁର ଅଛନ୍ତି। ଆମର ଗଣେଶ ଠାକୁର ଆଉ ବାସୁଆ ବଳଦ ଆଉ ସବୁ ଅଛନ୍ତି, ଯେମିତିକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏମିତି ଛୋଟ ଛୋଟ ମୂର୍ତ୍ତି ସବୁ ଶିବଙ୍କ ଚାରିପଟରେ ଅଛି। ଆଉ ଇଏ ହେଉଛନ୍ତି ମାତାରାନୀ, ମାଙ୍କର ଫଟୋ। ଆଉ ଏଠି ବି ସବୁ ପୂଜା କରୁ ସାଙ୍ଗରେ, ପୂଜା କରିକି ମାଙ୍କର। ଆଉ ପଛପଟେ ଯେଉଁ ଦେଖୁଛନ୍ତି କଭରଟା ଦିଆହେଇଛି ୟେଲୋ କପଡ଼ାରେ, ସେଇଟା ଗୋଟେ ହୁଙ୍କା। ଆକ୍ଚୁଆଲି ଠାକୁର ହିଁ ଏଇଠି ଅଛନ୍ତି। ଏଇଠି ହନୁମାନଜୀ, ହନୁମାନଙ୍କର ଚାଳିଶା ମଙ୍ଗଳବାର ଯିଏ ଆସିବେ ପଢ଼ିବେ। ତ ମୁଁ ଏଇଠି ପୂଜା କରିସାରି ଟିକେ ଭିଡ଼ିଓ ଦେଖନ୍ତୁ କରି ନେଉଛି। ସାଇଡ଼୍ରେ ସିଏ ମା ଆଉ ପୁଅ ଦୁଇ ଜଣ ଶିବ ଚାଳିଶା ପଢ଼ୁଛନ୍ତି। ହନୁମାନ ଚାଳିଶା ପଢ଼ି ସାରିଲେଣି। ମୋର ବି 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ି ସାରିଲେଣି। ଶିବଙ୍କର ମନ୍ତ୍ର ପଢ଼ିଲି, ମୋତେ ବହୁତ ଭଲ ଲାଗିଲା। ଟିକେ ବସିଗଲି। ଦିନ ସାରା ତ କାମ ଚାଲିଛି, ଦିନ ସାରା ହିଁ ଚାଲିବ। ହାଇ ଫ୍ରେଣ୍ଡସ୍, ଏବେ ପୂଜା କରିକି ପଳେଇ ଆସିଲି। ବହୁତ ଟାଇମ୍ ଲାଗିଲା। ମନ୍ଦିର ତ ଭିଡ଼ ଦେଖୁଥିଲେ, ଏବେ ଟିକେ ଫାଙ୍କା ହେଇଥିଲା ଲାଷ୍ଟ ବେଳକୁ। ସକାଳୁ ତ ଆହୁରି ଭିଡ଼ ଥିବ। ଆଉ ମୁଁ ତ ଟିକେ ଲେଟ୍ରେ ଗଲି, ପିଲା ଗଲା ପରେ ଘର କାମ କରିସାରିଲି। ପିଲା ଗଲା ପରେ ଘର କାମ ସାରିକି ଯାଇଥିଲି। ତ ବହୁତ ଭିଡ଼ ଥାଏ ଆଉ ଆଉ ଭିଡ଼ିଓ ବନେଇ ନଥିଲି। ମୁଁ ତ ପହଞ୍ଚିଲି, ପୁରା ଗ୍ରୀନ୍ ଗ୍ରୀନ୍, ସରି, ଗ୍ରେ ଗ୍ରେ ନୁହେଁ, ଗ୍ରୀନ୍ ଗ୍ରୀନ୍, ଗ୍ରୀନ୍ ଗ୍ରୀନ୍ ସମସ୍ତେ ପିନ୍ଧୁଛନ୍ତି। ଆଉ ମୋତେ ତ ଏ କପଡ଼ାଟା ଆଜି ବଡ଼ ପୁଅ ସାନ, ବଡ଼ ପୁଅ ଆସିବ ଟିକେ ଲେଟ୍ରେ, ସାନ ଜଲ୍ଦି ଆସିବ। ତ ହଁ, ଏଇ ଯେଉଁ ଚୁଡ଼ି ଦେଖନ୍ତୁ, ମୋତେ ଚୁଡ଼ିଟା ବହୁତ ଭଲ ଲାଗୁଛି। ଏଠି ନା ଏଇ ଗ୍ରୀନ୍ କଲର୍ର ଚୁଡ଼ି ଆଉ ପ୍ଲସ୍ ରେଡ଼୍ ମିକ୍ସ କରନ୍ତି, ନହେଲେ ରେଡ଼୍ ଗ୍ରୀନ୍ଟା ବେଶୀ ଲଗାନ୍ତି। ଆଉ ଏଠି ତାଙ୍କୁ ପସନ୍ଦ, ମାନେ ପସନ୍ଦ ନୁହଁ, ଏଇ ଟାଇମ୍ରେ ପିନ୍ଧିଲେ କୁହନ୍ତି ମାନେ ଘର ପାଇଁ, ସ୍ୱାମୀ ପାଇଁ ଏଗୁଡ଼ା ସବୁ ଭଲ। ତ ଆମେ ଜାଣିନୁ ତ, ଓଡ଼ିଆରେ ଏସବୁ ନଥିଲା, କିନ୍ତୁ ବାହାର ରାଜ୍ୟରେ ସବୁ ପିନ୍ଧୁଛନ୍ତି। ତ ପିନ୍ଧିବା compulsory. Green nail polish, green ଚୁଡ଼ି, ଗ୍ରୀନ୍ ଡ୍ରେସ୍, ଏମିତି ସବୁ ଗ୍ରୀନ୍ ବେଶୀ ୟୁଜ୍ ହେଉଛି। ଆଉ ଆମର ଓଡ଼ିଶାରେ ତ ଏମିତି ନାହିଁ। ଆମ ଓଡ଼ିଶାରେ ଖାଲି ବୋଲବମ୍ ଯାଆନ୍ତି, ପୂଜା କରନ୍ତି, ସୋମବାର କରନ୍ତି ଏମିତି। କିନ୍ତୁ ଏଠି ସବୁ ଏଇ ଟାଇପ୍ର। ଏଠି ନାଇଁକି ପୁରା କହିବାକୁ ଗଲେ ଶିବ ମନ୍ଦିର ଯାଉଛନ୍ତି ଜଣେ ଜଣେ, ପୁରା ଯେଉଁ ବେଦୀ ଉପରକୁ ଯେମିତି ଯାଆନ୍ତିନି କନ୍ୟା ସାଜିକି, ସେମିତି। ଆଉ ଶିବ ଲିଙ୍ଗକୁ ସେ ପୁରା ପୂଜା କରିବେ, ତାଙ୍କୁ ମାନେ ଯେମିତି ସେବା କଲା ଭଳିଆ ବସନ୍ତି ଅଧଘଣ୍ଟେ ଘଣ୍ଟେ ମନ୍ଦିର ବେଢ଼ାରେ, ତାପରେ ଆସନ୍ତି। ବ୍ରତ ରଖନ୍ତି କିଏ କିଏ ତ ପୁରା ଶ୍ରାବଣ ମାସରେ ଟୋଟାଲି ଫ୍ରୁଟ୍ ଖାଆନ୍ତି, ମାନେ ଅନ୍ନ ଛାଡ଼ି ଦିଅନ୍ତି, ଦାନା ଯେଉଁଟା। ଆଉ କିଏ କିଏ ସୋମବାରିଆ କରୁଛନ୍ତି, ସୋମବାର ପୁରା ଉପବାସ ରଖୁଛନ୍ତି, ଫ୍ରୁଟ୍ ଖାଉଛନ୍ତି କେତେବେଳେ, ମାନେ ଗୋଟେ ଟାଇମ୍ ଏମିତି। ସେମାନଙ୍କର କାଷ୍ଟା ଟିକେ ଅଧିକ। ଆମର ତ ଏତେ ନାହିଁ, ଆମେ ଅରୁଆ ଡାଲମା ଖାଇବୁ ଏବେ। ଆଉ ଯାହା ଯେଉଁଆଡ଼େ ଯେଉଁ ଟାଇପ୍ର ସବୁ ଅଛି। ରିବାଜ ତ ସେଇଭଳିଆ ଆମେ ଫଲୋ କରିବା ଦରକାର। ମୋତେ ତ ଆଜି ବହୁତ ଭଲ ଲାଗୁଛି। ଯାଉଛି, ଫଟାଫଟ ବନେଇଦେବି ଖାଇବା ପାଇଁ ଆଉ ତାପରେ ମିଶିବି ଆପଣମାନଙ୍କ ସହିତ। ଲ तिल। छोड़ो, हाथ छोड़ो। पढ़ो। र, ब में ई का मात्रा, बी। रबी, कବି, କ। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ ମୁଁ ସାନ ପୁଅକୁ ବୁକ୍ ରିଡ଼ିଂ କରାଉଛି। ସେମାନଙ୍କର ହୋମୱାର୍କ ଯାହା ଅଛି ଫଟାଫଟ କରି ନେଉଛନ୍ତି। କରିସାରିଲା ପରେ ସେମାନେ ରାତିରେ ଖାଇ ନେବେ। ଏବେ ଆଉ ଜଲ୍ଦି ଖୁଆଇ ନେଉଛି, ସେ ଶୋଇବେ। ସାନ ଦେଖନ୍ତୁ, ହାଇ ମାରୁଛି, ଥକିଗଲାଣି। ବଡ଼ ବି ସେୟା। ବଡ଼ ତ ଆସିଲା ପରେ ଟ୍ୟୁସନ୍ ବି ଯାଉଛି। ଟ୍ୟୁସନ୍ ଆସିଲା ପରେ ଟିକେ ଖେଳା ଖେଳି କରିଦେଉଛି। ତାକୁ ବିଲକୁଲ ରେଷ୍ଟ ମିଳୁନି, ଥକି ଯାଉଛି। ଦୁଇ ଜଣ ହିଁ ଥକି ଯାଉଛନ୍ତି। ପ୍ରଚୁର ଏଠି ଗରମ ପଡ଼ୁଛି। ବର୍ଷା ହେଲେ ତାର ଦୁଇ ଡବଲ ଗରମ ହେଉଛି ଏଠି। ତ ଜଲ୍ଦି ଖାଇକି ସେମାନଙ୍କୁ ଶୁଆଇଦେବି। ମୋର ତ ରାତିରେ ଖାଇବାର ନାହିଁ। ହୋପ୍ ଆଜିର ବ୍ଲଗ୍ଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି।